ନମସ୍କାର। ଆନନ୍ଦ, ଉଲ୍ଲାସ ଓ ଭାଇଚାରାର ପର୍ବ ଦୋଳ ପୂର୍ଣ୍ଣିମା ଓ ହୋଲିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଋତୁରାଜ ବସନ୍ତର ଏହି ନିଆରା ପର୍ବ ଆଜି ପୁଣି ଥରେ ଓଡ଼ିଶାର ପୁରପଲ୍ଲୀକୁ ଚଳଚଞ୍ଚଳ କରିଛି। କେଉଁଠି ଲୋକମାନେ ଢୋଲ ନାଗରା ବଜାଇ, ଚୈତି ଘୋଡ଼ା ନଚାଇ, ନିଜ ଗ୍ରାମର ଆରାଧ୍ୟ ଠାକୁରଙ୍କୁ କାନ୍ଧରେ ବସାଇ ସାଇ ସାଇ ବୁଲାଉଛନ୍ତି ତ କେଉଁଠି ଆତସବାଜି ହେଉଛି, କେଉଁଠି ଫଗୁ ଏବଂ ଅବିର ଢାଳି ଲୋକମାନେ ହରିବୋଲ ହୁଳହୁଳି ଦେଇ ଆନନ୍ଦରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତ କେଉଁଠି ଯାନିଯାତ୍ରା ଲାଗି ରହିଛି। ଏହିଭଳି ଉତ୍ସବ ମୁଖର ପରିବେଶରେ ଆଜି ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ ହୋଇ ବସିଛି। କଥାରେ ଅଛି, ଦୋଳେଷୁ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳବେଦୀରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା, ଚାପ ଉପରେ ମଧୁସୂଦନଙ୍କୁ ଦର୍ଶନ କରିବା ଏବଂ ରଥ ଉପରେ ପ୍ରଭୁ ଜଗନ୍ନାଥ ବା ବାମନ ଅବତାରଙ୍କୁ ଦର୍ଶନ କରିବା ମହାପୁଣ୍ୟଦାୟୀ ଅଟେ ଏବଂ ଏହାପରେ ମନୁଷ୍ୟକୁ ପୁନର୍ଜନ୍ମ ନେବା ଆବଶ୍ୟକ ପଡ଼େ ନାହିଁ। ଏ ଯେଉଁ ଦୋଳ ପର୍ବ, ପଞ୍ଚୁଦୋଳର ପର୍ବ ଏବେ ଚାଲିଛି, ଏହାପରେ ଆସିବ ଦଶଦୋଳ ଏବଂ ଏହାପରେ ଭଗବତ ମିଳନ। ଏହାର ଏକ ନିଆରା ଅଧ୍ୟାୟ ହେଉଛି ଯେତେବେଳେ ଠାକୁର ଭକ୍ତମାନଙ୍କ କାନ୍ଧରେ ବସି ଘର ଘର ବୁଲି ଭୋଗ ଖାଆନ୍ତି। ଧନୀ ହେଉ କିମ୍ବା ଗରିବ, ଭଗବାନଙ୍କୁ ନିଜ ଘର ପାଖେ ଅତିଥି ରୂପେ ପାଇ ଆତ୍ମହରା ହୋଇ ଭକ୍ତମାନେ ତାଙ୍କର ପୂଜାର୍ଚ୍ଚନା କରନ୍ତି, ଭୋଗ ଲାଗି କରନ୍ତି। ଆଉ ଏକ ବିଶେଷତ୍ୱ ହେଉଛି, ଏହି ଦୋଳ ମେଳନ ସମୟରେ ବିଭିନ୍ନ ଗ୍ରାମର ଆରାଧ୍ୟ ଠାକୁରମାନେ ଆସି ଗୋଟିଏ ଜାଗାରେ ବସି ଯେତେବେଳେ ଫଗୁ ଅବିର ସହ ଦୋଳ ମେଳନ ହୁଏ, ସେତେବେଳେ ଭକ୍ତ ଭଗବାନଙ୍କର ମିଳନ ହୋଇଥାଏ, ଭଗବାନଙ୍କ ଭଗବାନଙ୍କ ସହ ମିଳନ ହୋଇଥାଏ ଏବଂ ଭକ୍ତ ଭକ୍ତମାନଙ୍କ ମଧ୍ୟରେ ମିଳନ ହୋଇଥାଏ। ଏହାଦ୍ୱାରା ନିଶ୍ଚିତ ରୂପେ ବିଭିନ୍ନ ଗ୍ରାମ ଭିତରେ ଭାଇଚାରା ଏବଂ ସୁସମ୍ପର୍କ ସ୍ଥାପନ ହୁଏ ଏବଂ ଲୋକଙ୍କ ମାନଙ୍କ ମଧ୍ୟରେ ମଧ୍ୟ ସୁସମ୍ପର୍କ ସ୍ଥାପନ ହୁଏ। କଥାରେ ଅଛି ଯେ ଯେଉଁଭଳି ଗ୍ରାମାଞ୍ଚଳର ମନ୍ଦିର, ପୁଷ୍କରିଣୀ, ଖେଳ ପଡ଼ିଆ, ଶ୍ମଶାନ ଆଦି ତାହାର ମୁଖ୍ୟ ଅଙ୍ଗ ହୋଇଥାନ୍ତି, ସେହିଭଳି ମେଳନ ପଡ଼ିଆ ମଧ୍ୟ ଗ୍ରାମାଞ୍ଚଳର ଏକ ମୁଖ୍ୟ ଅଙ୍ଗ। କୁହାଯାଏ, ଯେଉଁ ଗାଁରେ ଦୋଳ ମେଳନ ହୁଏ, ସେ ଗାଁରେ ଦୁଇ ଦୁଇଟି ହୋଲି ହୁଏ। ଗୋଟେ ହୋଲି ଯାହାକି ଦୋଳ ପୂର୍ଣ୍ଣିମା ପରଦିନ ଆସେ ଏବଂ ଆଉ ଗୋଟେ ହୋଲି ଯେଉଁଦିନ ଦୋଳ ମେଳନ ହୁଏ, ସେଇଦିନ ଲୋକମାନେ ବିଭିନ୍ନ ରଙ୍ଗ ଫଗୁ ଅବିର ଢାଳି ପରସ୍ପର ମଧ୍ୟରେ ହୋଲି ଖେଳିଥାନ୍ତି। ତେଣୁକରି ଏହି ଦୋଳ ମେଳନ ପର୍ବ ଆପଣମାନଙ୍କ ଜୀବନକୁ ହସ, ଉଲ୍ଲାସ ଏବଂ ଭକ୍ତିର ରଙ୍ଗରେ ରଙ୍ଗାୟିତ କରୁ, ଏହା ହିଁ ମୋର ଶୁଭେଚ୍ଛା। ଜୟ ଶ୍ରୀକୃଷ୍ଣ। मेरे सच्चे प्रीत मेरी।